हेलो दोस्तों, यह भी महिंद्रा अल्फा का गियरबॉक्स खोल रहा हूँ। ध्यान से देखिए, अंत तक देखना, दूरी की देखो ना, दूरी की देखो। लाइन पढ़ लेना ना, बहुत कर क्या लाइन ଖାଲି ଘଡ଼େଇ ଦେଉନି ସେଇଠି, ସେ ଆଗକୁ ଘଡ଼େଇ ଲୋକ ଅଛନ୍ତି। ଭଲ ପରେ ଜଣା ପଡ଼ିବ, ଯଦି ଲେଟ୍ କାମ ଥିବ ଲେଟ୍ ଯିବ, ନଥିବ ଠିକ ଦେଖାଉଛ ନା ତମେ ନିଜେ ଦେଖୁଛ ଜିନିଷ ଠିକ ଦେଖାଉଛ ନା ଗାଡ଼ି କାମ ଜାଣିବା ପାଇଁ ଚାହୁଁଛି।
ପ୍ଲାୟର୍ ତ ଧରିକି ବାଡ଼ୁନୁ ଅଖା ଦେଇ ଗୋଟେ କ'ଣ ହରୁ ତମେ ନିଜ ଗୋଟେ ଆସ୍ତେ ଆସ୍ତେ ବାଡ଼େଇବ ସେ ଏବେ ବାଡ଼ା ମୁଁ ଛାଡ଼ିକି ବାଡ଼େଇ ଦେବି ଆଜି ଭାଙ୍ଗିଯିବ ତୁ କହୁ ଭାଙ୍ଗିଦେଲୁ ଧୀରେ ଧୀରେ କରିବ ନା କ୍ୟାମେରା ବଜାଲିଛି ଆଉ ବିଦା କରିଦେବୁ ଖାଇଲା ଶୁଣ ଏଇ ଏଇ ଲାଷ୍ଟ ବୋଲ ଲୋକ ଆଣିକି ମାନେ ଲୋକ ଗ୍ୟାରେଜ୍ ବୁଲେଇବୁ ନା ଆମର ଏଇ ଗ୍ୟାରେଜ୍ ଅଛି ବୁଲାବୁଲି ଟିକେ କରୁଛୁ ଲୋକ ଆଣିଗଲୁ ଗ୍ୟାରେଜ୍ ଟିକେ ବୁଲେଇକି ଭାଇ ଏଇଠି ମୁଁ ଗ୍ୟାରେଜ୍ କାମ କରେ ଭଲ ହେଉଛି ଖୋଲି ମୁଁ କାମ କରୁଛି ତତେ ବାଜେ ଏକା ସବୁ କରିବା ଘର କାମ କହିବ ଦୁପଟା ଭଲ କି ଦେଖା ଦିଅ ଖୋଲ ଚୁକା ହେ ବାକି ଭିଡ଼ିଓ ଆପକୁ ବାଦ ମେ ଦେଖାଙ୍ଗେ ଫିଟିଂ କରତେ ସମୟ ଭିଡ଼ିଓ ଅଚ୍ଛା ଲାଗ ତ ଲାଇକ୍ କର ଦୋସ୍ତ ସେୟାର କରିବା ଧନ୍ୟବାଦ।